ଦରିଦ୍ର ଦେବ ଭବ। ଠାକୁର ରାମକୃଷ୍ଣ ପରମହଂସଙ୍କର ମଠ ନିର୍ମାଣ ସମୟରେ ଅନେକ ଶ୍ରମିକ କାମ କରିବା ପାଇଁ ଆସୁଥିଲେ। ସେମାନଙ୍କ ମଧ୍ୟରେ କେଷ୍ଟା ନାମକ ଜଣେ ଯୁବକ ଥାଏ। ସ୍ୱାମୀ ବିବେକାନନ୍ଦ କେଷ୍ଟାକୁ ପାଖକୁ ଡାକି ଅତି ଆଦରରେ କହିଲେ, ତୁମେମାନେ ଏଠାରେ କାମ କରୁଛ, ଏଇଠାରେ ହିଁ ଖାଇବ। କେଷ୍ଟା କହିଲା, ଆମେ ଆପଣଙ୍କ ଲୁଣ ଖାଇଲେ ଆମ ଜାତି ଚାଲିଯିବ। ଆପଣ ବଡ଼ ଲୋକ, ଆମେ ଆପଣଙ୍କ ଠାରୁ କିପରି ଖାଇପାରିବୁ? ସ୍ୱାମୀଜୀ ଥଟ୍ଟା କରି କହିଲେ, ଆରେ ଲୁଣ ପକା ଖାଦ୍ୟ ନ ଖାଇଲେ ନାହିଁ, ଅଲଣା ଖାଦ୍ୟ ତୁମମାନଙ୍କ ଲାଗି ତିଆରି କଲେ ଖାଇବ ତ? ଏଥିରେ କେଷ୍ଟା ରାଜି ହୋଇଗଲା। ସ୍ୱାମୀଜୀଙ୍କ ଆଦେଶରେ ମଠରେ ଶ୍ରମିକମାନଙ୍କ ପାଇଁ ପୁରୀ, ତରକାରୀ, ଲଡୁ, ଦହି ଇତ୍ୟାଦି ପ୍ରସ୍ତୁତ କରାଗଲା। ଖାଉ ଖାଉ କେଷ୍ଟା ସହ ଅନ୍ୟ ଶ୍ରମିକମାନେ ଆନନ୍ଦରେ କହିଲେ, ସ୍ୱାମୀଜୀ, ଏ ପ୍ରକାରର ଖାଦ୍ୟ ଆମେ ଆଉ କେଉଁଠାରୁ କେବେ ବି ପାଇନଥିଲୁ। ବାସ୍ତବରେ ଏତେ ସ୍ୱାଦିଷ୍ଟ ଖାଦ୍ୟ ସେମାନଙ୍କର ଜୀବନରେ ପାଇବା କଷ୍ଟ ଥିଲା। ସ୍ୱାମୀଜୀ ସେମାନଙ୍କୁ ଭୋଜନ କରାଇବା ସମୟରେ କହିଲେ, ତୁମେମାନେ ନର ନାରାୟଣ। ଆଜି ମୁଁ ନର ରୂପେ ନାରାୟଣଙ୍କୁ ଭୋଗ ଦେଇ ଧନ୍ୟ ହେଲି। ଏକଥା କହୁ କହୁ ଆନନ୍ଦରେ ତାଙ୍କ ଆଖିରେ ଲୁହ ଆସିଗଲା। ଅନ୍ୟ ସନ୍ନ୍ୟାସୀମାନଙ୍କ ପାଖକୁ ଡାକି କହିଲେ, ଦେଖ, ଏମାନେ କେଡ଼େ ସରଳ ଆଉ ନିଷ୍କପଟ। ଏ ପ୍ରକାରର ସରଳ ନିଷ୍କପଟ ଲୋକ ମୁଁ କେବେ ଦେଖିନାହିଁ। ଯଦି ଆମେ ଏମାନଙ୍କୁ ଦୁଃଖ ଓ ଦରିଦ୍ରତାରୁ ମୁକ୍ତ କରିନପାରିବା, ତେବେ ଗୈରିକ ବସ୍ତ୍ର ପିନ୍ଧି ସନ୍ନ୍ୟାସୀ ହେବାର କିଛି ମୂଲ୍ୟ ନାହିଁ। ପରହିତ ପାଇଁ ସର୍ବସ୍ୱ ଅର୍ପଣ ବାସ୍ତବରେ ସଚ୍ଚା ସନ୍ନ୍ୟାସୀମାନଙ୍କର କାମ।